ବାଲେଶ୍ୱରର ଭୋଟର ହିସାବରେ ଆପଣଙ୍କୁ ପଚାରୁଛି କ୍ୱେଶ୍ଚନ, ଆପଣ 21 ବର୍ଷ ବିଜେଡି ସରକାର ଥିଲେ, ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି, ନିଯୁକ୍ତି ଦେଇଛନ୍ତି କି, ଛାତିରେ ହାତ ରଖିକି କୁହନ୍ତୁ। ବାଲେଶ୍ୱରବାସୀଙ୍କ ପ୍ରଶ୍ନରେ ଘାଇଲା ବିଜେଡି ନେତା ପ୍ରଭାତ ବିଶ୍ୱାଳ। କୁହନ୍ତୁ କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ ବିଜେଡି ସରକାର? ପାଟି ଆଫୁ ଆଫୁ ଉତ୍ତର କଣ ଦେବେ ଭାବି ପାରୁନାହାନ୍ତି। ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି, ନିଯୁକ୍ତି ଦେଇଛନ୍ତି କି, ଛାତିରେ ହାତ ରଖିକି କୁହନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ଅଙ୍ଗାରଗାଡ଼ିଆ ବସ୍ତି ଅଞ୍ଚଳର। ଏଠାରେ ଲୋକଙ୍କୁ ଡାକି ନିର୍ବାଚନୀ ସଭା କରୁଥିଲେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ବିକାଶର ବଡ଼ ବଡ଼ କଥା କହି ଲୋକଙ୍କୁ ମାଗୁଥିଲେ ଭୋଟ। ହଠାତ୍ ଜଣେ ବ୍ୟକ୍ତି ବିକାଶର କଡ଼ାଗଣ୍ଡା ହିସାବ ମାଗିଥିଲେ ଆଉ ଜନତାଙ୍କ ପ୍ରଶ୍ନରେ ବାକ୍ଶୂନ୍ୟ ହୋଇଯାଇଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ। ବିଜେଡିକୁ ଜବାବ ମାଗିଲେ ଜନତା, ପ୍ରଶ୍ନ ବାଣରେ ଘାଇଲା ବିଜେଡିର ପୂର୍ବତନ ବିଧାୟକ। କ'ଣ କହିବେ କ'ଣ ନାହିଁ ବୁଦ୍ଧି ଦିଶିଲାନି, ଥଙ୍ଗମଙ୍ଗ ହୋଇ ପଦେ କଥା କହିଲେ ତାହା ବି ପୂରା ହେଲା ନାହିଁ। ବିଲଟାର କାହିଁକି ବନ୍ଦ ଅଛି? 5000 ବିଲଟା ଅନ୍ନ ପେଟକୁ ଯାଉଥିଲା, 5000 ପରିବାର କାହିଁକି ବନ୍ଦ? ଆପଣ ଆମ କଥା ପ୍ରତିଶ୍ରୁତି ଦେଇକି ପଳେଇବେ, ଛୁଞ୍ଚି କାରଖାନା ଗୁଡ଼ାକ ମାରିଛନ୍ତି କି ଆପଣ? ବିର୍ଲା ଟାୟାର କାହିଁକି ବନ୍ଦ ହେଲା ପ୍ରଶ୍ନ କରିଥିଲେ ବାଲେଶ୍ୱରବାସୀ ଆଉ ତାର ବି ଉତ୍ତର ଦେଇପାରିନଥିଲେ ପ୍ରଭାତ। ବିର୍ଲା ଟାୟାର କାହିଁକି ବନ୍ଦ ଅଛି? 5000 ବିର୍ଲା ଟାୟାର ଅନ୍ନ ପେଟକୁ ଯାଉଥିଲା, 5000 ପରିବାର କାହିଁକି ବନ୍ଦ? ଆପଣ ଆମ କଥା ପ୍ରତିଶ୍ରୁତି ଦେଇକି ପଳେଇବେ। ଶୁଣିଲେ ତ ବିକାଶକୁ ନେଇ ବିଜେଡି ନେତାଙ୍କୁ କେମିତି ଘେରିଲେ ବାଲେଶ୍ୱରବାସୀ, ଜନତାଙ୍କ ପ୍ରଶ୍ନରେ କେମିତି ହଟହଟା ହେଲେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ଏହି ଗୋଟିଏ ଘଟଣା ପ୍ରମାଣିତ କରୁଛି ଜନପ୍ରତିନିଧି ହେବ ତ ଜବାବଦେହୀ ଦାୟିତ୍ୱ ନିଭାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।